এই ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆଧାର କାର୍ଡ଼ ସହିତ ବ୍ୟାଙ୍କ କେମିତି ଲିଙ୍କ କରିବେ ନିଜ ମୋବାଇଲ ଥ୍ରୋରେ ଓକେ ମାତ୍ର 2-3 ମିନିଟ୍ ଲାଗିବ ଠିକ୍ ଅଛି। ଏବଂ ଲିଙ୍କ ଅଛି କି ନାହିଁ ଆପଣମାନେ ଜାଣିଥିବେ ଆପଣମାନେ କୌଣସି ସ୍କଲାରସିପ୍ ଆପ୍ଲାଏ କରିବେ ବର୍ତ୍ତମାନ ଯୋଜନା ଯେତେ ପ୍ରକାର ଯୋଜନା ଆପ୍ଲାଏ କରିବେ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ ଥିବା ଦରକାର। ଯଦି ବି ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ ନାହିଁ ତାହେଲେ ଆପଣମାନେ ପଇସା ପାଇପାରିବେ ନାହିଁ ଆପଣମାନେ ବି ଅଲରେଡ଼ି ଜାଣିଥିବେ। ତ ଆପଣମାନଙ୍କୁ ମୁଁ କହିବି ଖାସ୍ କରିକି ଆପଣ କେମିତି ଚେକ୍ କରିବେ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ଅଛି କି ନାହିଁ ଯଦି ବି ଅଛି ତ ଭଲ କଥା ଯଦି ନାହିଁ ଆପଣମାନେ କେମିତି ନିଜ ମୋବାଇଲ ଥ୍ରୋରେ ଆପ୍ଲାଏ କରିବେ ଚାଲନ୍ତୁ ମୁଁ ତୁମକୁ ଭିଡ଼ିଓ ପୁରା କହିଦେବି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖ ସବୁ କିଛି ଡିଟେଲ୍ସ ମଧ୍ୟ ଜାଣିପାରିବ। ଫାଷ୍ଟ ଆମ ଚ୍ୟାନେଲକୁ ଭିଜିଟ୍ କରିଥିଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିପାରିବେ ଏମିତି ଭଲ ଭଲ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା। ତ ଫାଷ୍ଟ କରିକି ଆପଣ ପାଖରେ ଗୁଗୁଲ କି କ୍ରୋମ୍ ବ୍ରାଉଜର ଆପଣଙ୍କ ଫୋନରେ ଓପନ୍ କରିଦେବେ। ଫୋନ୍ କି ଲ୍ୟାପଟପ୍ ଆପଣଙ୍କ ପାଖରେ ଯାହା ବି ଅଛି ଓପନ୍ କରିଦେବେ। ସର୍ଚ୍ଚ କରିବେ UIDAI ଓକେ ନହେଲେ ବି ଆଧାର ବ୍ୟାଙ୍କ ଲିଙ୍କ ମଧ୍ୟ ଡାଇରେକ୍ଟ ସର୍ଚ୍ଚ କରିଦେଲେ ମଧ୍ୟ ପଳେଇ ଆସିବ। ଡାଇରେକ୍ଟ ମାଇ ଆଧାର ଉପରେ କ୍ଲିକ୍ କରିଛି ମାଇ ଆଧାର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ଟା ଓପନ୍ ହେଇଯିବ ଠିକ୍ ଅଛି। ଯେଉଁ UIDAIର ଅଫିସିଆଲ୍ ୱେବସାଇଟ୍ଟା ଓପନ୍ ହେଇଯିବ। ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇସାରିଲା ଓକେ ତ ଓପନ୍ ହେଇସାରିଲା ପରେ ନହେଲେ ଡାଇରେକ୍ଟ ଆଧାର ବ୍ୟାଙ୍କ ଲିଙ୍କ ମାଧ୍ୟମରେ ଡାଇରେକ୍ଟ ଲିଙ୍କ ମଧ୍ୟ ଆସିଯିବ। ମୁଁ ତୁମକୁ କେଉଁ ଷ୍ଟେପ୍ କଲେ ଆରାମସେ ତୁମକୁ କେମିତି ଜାଣିପାରିବ ମୁଁ ପୁରା ଫୁଲ୍ ଡିଟେଲ୍ସ ମଧ୍ୟ ଦେଖିଦେଲି ଓକେ। ତ ତାପରେ ଆରାମସେ ତଳୁ କ୍ଲିକ୍ କରିବ ଓକେ। ତ ଫାଷ୍ଟ କରିକି ଆପଣମାନେ ତଳୁ ସ୍କ୍ରୋଲ୍ ଡାଉନ୍ କରିବେ ତ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ ତ ଲେଖା ହେଇଥିବ ଚେକ୍ ଆଧାର ଷ୍ଟାଟସ୍ ଓକେ। ଚେକ୍ ଆଧାର ଷ୍ଟାଟସ୍ ଲେଖା ହେଇଛି ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ତାହେଲେ ତଳୁ ସ୍କ୍ରୋଲ୍ ଡାଉନ୍ କରିବେ କରିସାରିଲା ପରେ ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଓକେ ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଓକେ ହଁ ତାପରେ କ୍ଲିକ୍ କରିସାରିଲା ପରେ ମନେ ରଖ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ନହେଲେ ଜାଣିପାରିବେ ନାହିଁ ଠିକ୍ ଅଛି। ତ ଆଧାର କାର୍ଡ଼ ଏଇଠି ତୁମର ଦେଇଦେବ ଏଇ ଯେଉଁ ଯାହା ଲେଖା ହେଇଛି କ୍ୟାପଚା ଦେଇଦେବ ଯଦି କ୍ୟାପଚା ଭଲସେ ଦେଖାହେଉନି ଏଇଠି ସାଣ୍ଡ ଉପରେ କ୍ଲିକ୍ କରିବ ଓକେ ତୁମକୁ କହିଦେବ ଠିକ୍ ଅଛି। ଓକେ ତୁମକୁ କହିଦେବ କ'ଣ କ'ଣ ସେଇଠି ଲେଖା ହେଇଛି। ତ ଫାଷ୍ଟ କରିକି ଏଇଠି କ୍ୟାପଚା ଫିଲ୍ଅପ୍ କରିଦେଉଛି ଠିକ୍ ଅଛି। ତ କ୍ୟାପଚା ଏଇଠି ଫିଲ୍ଅପ୍ କରିଦେଲି ଓକେ ଏଇଠି କର ଓକେ ତ TC ଓକେ 4C6 କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଫାଷ୍ଟ କରି ମୁଁ ଏଠି ଆଧାର କାର୍ଡ଼ ଫିଲ୍ଅପ୍ କରିଦେଇଛି। ଆଧାର କାର୍ଡ଼ ଫିଲ୍ଅପ୍ କରିସାରିଲା ପରେ ଏଠି ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରି ଗୋଟେ OTP ଆସିବ OTP ଦେଇକି ସବମିଟ୍ କରିଦେବ। ମୁଁ ଡାଇରେକ୍ଟ ଦେଖିକି ତୁମକୁ ଦେଖାଇ ଦେଉଛି। ଦେଖ ମୁଁ OTP ଆଧାର କାର୍ଡ଼ ନମ୍ବର ଦେଇଦେଲି। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଦେଖ OTP ଅଲରେଡ଼ି ଆସିଗଲାଣି। ବର୍ତ୍ତମାନ ମୁଁ OTPଟା ଏଠି ଦେଇଦେଉଛି ଓକେ ଗୋଟେ 712 655 ଓକେ 712 ଓକେ 712 ଓକେ 355 ବୋଧେ ଗୋଟେ ମିନିଟ୍ 712 ହଁ 655 ଓକେ 655 ଦେଇକି ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି ଓକେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣ ପାଖକୁ ଡାଇରେକ୍ଟ ଓପନ୍ ହେଇଯିବ ଠିକ୍ ଅଛି। ଯାହାର ଆଇଡ଼ି ତା ଡାଇରେକ୍ଟ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତୁମକୁ ଏଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖା ହେଇଛି ତାପରେ କ୍ଲିକ୍ କରିବାର ଅଛି। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କେଉଁ ବ୍ୟାଙ୍କରେ ଆପଣଙ୍କ ଲିଙ୍କ ଅଛି ଅଲରେଡ଼ି ଦେଖିପାରୁଥିବ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଆଙ୍କର ଲିଙ୍କ ଅଛି। ଯଦି ବି ଆପଣମାନେ ସପୋଜ୍ ଏଇଠି ଆପଣମାନେ ଓଡ଼ିଶା ଗ୍ରାମ ବ୍ୟାଙ୍କ ଅଛି ସପୋଜ୍ ଆପଣମାନେ ଚାହୁଁନାହାନ୍ତି ଏଇ ବ୍ୟାଙ୍କ ଲିଙ୍କ କରିବା ପାଇଁ ଫାଷ୍ଟ କରି ଆପଣମାନେ ବ୍ୟାଙ୍କକୁ ଯିବେ ବ୍ଲକ୍ କରିଦେବେ ଓକେ ଏଇ ବ୍ୟାଙ୍କଟା ବ୍ଲକ୍ କରିଦେବେ। ବ୍ଲକ୍ କରିସାରିଲା ପରେ ଆପଣ ଚାହିଁଲେ ଅନ୍ୟ ବ୍ୟାଙ୍କ ମଧ୍ୟ ଲିଙ୍କ କରିପାରିବେ ଆଧାର କାର୍ଡ଼ ଓକେ। ଏବେ ଜାଣିଲ କେଉଁ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ଅଛି। ଯଦି ବି ଚାହୁଁନ ଏଇ ବ୍ୟାଙ୍କ ରହିବା ପାଇଁ ଆପଣ ଚାହିଁଲେ ମଧ୍ୟ ବ୍ୟାଙ୍କରେ ମଧ୍ୟ ସେ ବ୍ୟାଙ୍କଟି ବ୍ଲକ୍ କରିପାରିବେ ଓକେ। ଆଉ ଯଦି ଚାହୁଁଛ ମୁଁ ବହୁତ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କରିବାକୁ ଚାହୁଁଛି 4-5ଟା ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ଚାହୁଁଛି ଆରାମସେ ମଧ୍ୟ କରିପାରିବେ। କେମିତି କ'ଣ କରିବେ ମୁଁ ତୁମକୁ ଏଠି କହିଦେଉଛି ଓକେ। ତ ଫାଷ୍ଟ କରିକି ଆପଣମାନେ କ୍ରୋମ୍ ବ୍ରାଉଜର ତ ଫାଷ୍ଟ କରିକି ଆପଣ ପାଖରେ କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲ ଥିବ ଓକେ। ତ NCPI ସର୍ଚ୍ଚ କରିବେ ଠିକ୍ ଅଛି। NCPI ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏଠି NCPI ଉପରେ କ୍ଲିକ୍ କରିବେ ଠିକ୍ ଅଛି। NCPI ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଅଫିସିଆଲ୍ ୱେବସାଇଟ୍ ତାର ଓକେ ଦେଖିପାରୁଥିବ। ତଳୁ ଆପଣମାନେ କ'ଣ କରିବେ ନା ତଳୁ ସ୍କ୍ରୋଲ୍ ଡାଉନ୍ କରିବେ କରିସାରିଲା ପରେ ଯେଉଁ ଥ୍ରୀ ଡଟ୍ ଅଛି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ବ୍ୟାକ୍ କରିଦେବେ ଗୋଟେ ମିନିଟ୍ ୱେଟ୍ କର ଓକେ। ତ ଏଠି ବ୍ୟାକ୍ କରିଦେବେ ଠିକ୍ ଅଛି। ଲେଖା ହେଇଛି ଏଠି କଷ୍ଟମର ଅଛି କଷ୍ଟମର ଉପରେ କ୍ଲିକ୍ କରିବେ। କଷ୍ଟମର ଉପରେ କ୍ଲିକ୍ କରିସାରିଲା ପରେ ଲେଖା ହେଇଛି ଭାରତ ଆଧାର ସିଡ଼ିଂ ଏନାବୁଲ୍ ପେଜ୍ ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରିବେ ଡାଇରେକ୍ଟ ଏଇଠି ପୁରା ଲିଙ୍କ କରିବେ 2 ଦିନ ଭିତରେ ହେଇଯିବ ଠିକ୍ ଅଛି। 2 ଦିନ ଭିତରେ ହେଇଯିବ। ଫାଷ୍ଟ କରି ଆପଣଙ୍କର ଏଠି ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣମାନେ କ'ଣ କରୁଛନ୍ତି ସିଡ଼ିଂ କରିବାକୁ ଚାହୁଁଛନ୍ତି ନା କାଟିବାକୁ ଚାହୁଁଛନ୍ତି ଆପଣମାନେ ଚାହେଁ ହଁ। ତ ଆପଣମାନଙ୍କୁ ମୁଁ ତୁମକୁ କହିଦେଲି ଆପଣମାନେ ଯେଉଁ ବ୍ୟାଙ୍କ ବ୍ଲକ୍ କରିବେ ଆପଣମାନେ ଚାହୁଁଛନ୍ତି ବ୍ୟାଙ୍କ ଯେଉଁ ଲିଙ୍କ ନ କରିକି ଅଲଗା
ଅଲଗା ବ୍ୟାଙ୍କରେ କରିବା ପାଇଁ ଆପଣ ଚାହିଁଲେ ମଧ୍ୟ କରିପାରିବେ। ସପୋଜ୍ ଆପଣମାନଙ୍କର ଲିଙ୍କ ସପୋଜ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଧାର କାର୍ଡ଼ ଲିଙ୍କ ଅଛି, ଆପଣମାନେ ଚାହୁଁଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କରିବା ପାଇଁ, ଖାସ୍ କରି ଆପଣମାନେ କ'ଣ କରିବେ ନା ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଦେବେ, ଆକାଉଣ୍ଟ ନମ୍ବର ଦେଇଦେବେ, କନଫର୍ମ ଆକାଉଣ୍ଟ ନମ୍ବର ଦେଇଦେବେ। ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଓକେ, ଏଇଠି ଯେଉଁ କ୍ୟାପ୍ଚା ଦେଇଛି, କ୍ୟାପ୍ଚା ଦେଇକି ସବମିଟ୍ କରିଦେବେ। 2 ଦିନ ଭିତରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଲିଙ୍କ ଅଛି କଟିଯିବ। ଯେଉଁ ଲେଖା ହେଇଛି ଡିକ୍ ସେଟିଂ ଉପରେ କ୍ଲିକ୍ କରିଛ, ଡିକ୍ ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର କଟିଯିବ। ଆଉ ସେଟିଂ ଉପରେ କ୍ଲିକ୍ କଲେ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ଚାହୁଁଛନ୍ତି ଏଇଠି ସେଟିଂ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଖାସ୍ କରି ଏଇଠି ଆଧାର ନମ୍ବର ଦେଇଦେବ। ଆଉ ଆପଣମାନଙ୍କର ଯାହା ବି ସବୁ କିଛି ହେଲା କି ଆପଣମାନେ ସବୁକିଛି ଡିଟେଲ୍ସ ମଧ୍ୟ ଦେଇଦେବେ। ଆକାଉଣ୍ଟ ନମ୍ବର, ଆକାଉଣ୍ଟ କନଫର୍ମ ଆକାଉଣ୍ଟ ନମ୍ବର ଡିଟେଲ୍ ଦେଇକି ଖର୍ଚ୍ଚ ଉପରେ କ୍ଲିକ୍ କରି ପ୍ରୋସିଡ୍ କରିଦେବ। ତ ଆଶା କରୁଛି ଆପଣଙ୍କ ପାଖରେ କିଛି ବି ଡାଉଟ୍ ନଥିବ। ମାନେ ଆପଣମାନେ ଏଇ ଭିଡ଼ିଓ ଦେଖିକି ଜାଣିପାରିଲେ ଯେ ଯଦି ବି ଆଧାର କାର୍ଡ଼ ସହିତ କୌଣସି ବ୍ୟାଙ୍କ ଲିଙ୍କ ଅଛି, ଆପଣ ଚାହିଁଲେ ମଧ୍ୟ ସେଇ ବ୍ୟାଙ୍କ ମଧ୍ୟ ଡିଲିଟ୍ କରିକି ଅଲଗା ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ମଧ୍ୟ କରିପାରିବେ, ନକଲେ ମଧ୍ୟ ଚଳିବ। ଆଉ ଗୋଟେ କଥା ଜାଣିଲ କି ଆମେ ମଧ୍ୟ କୌଣସି ବ୍ୟାଙ୍କ ସହିତ ଆଧାର ନିଜ ମୋବାଇଲ ଥ୍ରୋରେ ମଧ୍ୟ ଲିଙ୍କ ମଧ୍ୟ କରିପାରିବା। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥାଏ। ଯଦି ବି କିଛି ବି ଡାଉଟ୍ ହେଉଛି ନିହାତି ଭାବରେ କମେଣ୍ଟ ବକ୍ସରେ ନିଜର ମତ ଦେଇଦେବ। ତ ରହୁଛି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ। ଓକେ, ଥ୍ୟାଙ୍କ ୟୁ।